ହେଲା। ଆଜି ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ହଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କୋଣରୁ, ଆଠଟି ବ୍ଲକ, ଦୁଇଟି ଏନ୍ଏସି ଓ ମ୍ୟୁନିସିପାଲିଟିରୁ ବହୁତ ଲୋକ ଜମା ହୋଇଥିଲେ। ଆପଣ ଧରନ୍ତୁ, 700 800 ଲୋକ ଜମା ହୋଇଥିଲେ ଏବଂ ସଭାଟି ସେଇ ସଭାଟିକୁ ଆମର ଢେଙ୍କାନାଳ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଖୁବ୍ ଭଲ ଭାବରେ ସଭାଟି ହେଲା ଏବଂ ସବୁ ବରିଷ୍ଠ ନାଗରିକମାନଙ୍କର ଯେଉଁ ଅସୁବିଧା ଅଛି, ସେ ବିଷୟରେ ଆଲୋଚନା ହେଲା। ବହୁତ ବରିଷ୍ଠ ନାଗରିକ ଏଇ ବୃଦ୍ଧ ବୟସରେ ଘରେ ତାଙ୍କର ଖାଇବାକୁ ନାହିଁ, ତାଙ୍କ ପିଲାମାନେ ପଚାରୁନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଯେଉଁ ବିଭିନ୍ନ ସମସ୍ୟା ଭିତରେ ବିଭିନ୍ନ ଲୋକମାନେ ହଇରାଣ କରୁଛନ୍ତି, ଏହିସବୁ ଦୃଷ୍ଟିରେ ରଖି ତ ଆମେ ଏହି ଅନୁଷ୍ଠାନ ତରଫରୁ, ମୁଁ ଯୋଗୀନାଥ ମହାନ୍ତି, ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର କାର୍ଯ୍ୟକାରୀ ସଭାପତି, ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଚେୟାରମ୍ୟାନଙ୍କୁ ଯେ ବରିଷ୍ଠ ନାଗରିକମାନଙ୍କର ମୁଖ୍ୟତଃ ତିନୋଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା ସେ ସମ୍ମାନର ସହିତ ବଞ୍ଚିବା, ଦ୍ୱିତୀୟ କଥା ହେଲା ତାର ସ୍ୱାସ୍ଥ୍ୟ, ତୃତୀୟ କଥା ହେଲା ତାର ଭରଣ ପୋଷଣ। ଯେଉଁଟାକି ସରକାର ବିଭିନ୍ନ ବରିଷ୍ଠମାନଙ୍କୁ 500 ଟଙ୍କା ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟା ସମୁଦ୍ରକୁ ଶଙ୍ଖେ। ଗୋଟେ ଲୋକର ଡାଇବେଟିସ୍ ହେଲେ ତାକୁ ମାସରେ ଟଙ୍କା 3000 ଦରକାର। ବିଭିନ୍ନ ରୋଗରେ ଲୋକ ପୀଡ଼ିତ ହେଉଛନ୍ତି, ତାଙ୍କୁ ଗୋଟେ ପଇସା ମିଳୁନି। ତେଣୁ ଏହିସବୁ ଜିନିଷକୁ ନଜର ରଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ ଏଇ ଭତ୍ତାଟାକୁ ନିହାତି କମରେ 5000 ଟଙ୍କା କରାଯାଉ। ସେ ସାଧାରଣ ଲୋକମାନେ ବଞ୍ଚିପାରିବେ। କମ୍ ସେ କମ୍ ବରିଷ୍ଠମାନଙ୍କ ପାଇଁ ଇଏ ଗୋଟେ ସାହାଯ୍ୟ ହେବ। ଢେଙ୍କାନାଳ ଜିଲ୍ଲାରେ ଆମେ ଦେଖିଛୁ, ଆପାତତଃ ଆମର 3 ଲକ୍ଷ ଉପରେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁଟାକି ଓଡ଼ିଶାର 4.5 କୋଟି ଜନତା ଅଛନ୍ତି, ତା ଭିତରେ 25%, ମାନେ କୋଟିଏ ଟଙ୍କା, କୋଟିଏ ଲୋକ ଅଛନ୍ତି ବରିଷ୍ଠ ନାଗରିକ। ଯଦି କୋଟିଏ ଲୋକ, 4 କୋଟି ଲୋକରୁ କୋଟିଏ ଲୋକଙ୍କର ଅବସ୍ଥା ବାର୍ଦ୍ଧକ୍ୟ ଲୋକ ହେଇକି ସେମାନେ ଖାଇବାକୁ ପାଇବେନି, ଟ୍ରିଟମେଣ୍ଟ ପାଇବେନି, ତାହେଲେ ସରକାର କ'ଣ କରୁଛନ୍ତି? ତେଣୁ ସରକାରଙ୍କୁ ଅନୁରୋଧ, ସରକାର ଏଇଟା ଆଖି ଆଗରେ ରଖି ସେମାନେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା ଏବଂ ଏ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ନିହାତି କମରେ 5000 ଟଙ୍କା ଦେବା ଏବଂ ନିୟମ ପ୍ରଣୟନ କରିବା ଯେ ସମସ୍ତ ବୟସ୍କମାନଙ୍କ ପାଇଁ ଯଦି ବରିଷ୍ଠ ନାଗରିକଙ୍କୁ କେହି କେଉଁଠି ହଇରାଣ କରୁଛି, ସେ ସରକାରୀ ଅଫିସ ହଉ, ବେସରକାରୀ ହଉ ବା ବ୍ୟକ୍ତି ବିଶେଷ ହଉ ବା ଗୁଣ୍ଡା ବଦମାସ ହଉ, ଯେ କେହି ଯଦି କିଛି ଅସୁବିଧାରେ ପକାଉଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆମର ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଚତୁର୍ଥ ବାର୍ଷିକ ସମ୍ମିଳନୀ ଏଇ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ହେଉଥିଲା। ଜିଲ୍ଲାପାଳ ମୁଖ୍ୟ ଅତିଥି ଥିଲେ। ସଂଘର ସଭାପତି ମୁଁ ଅଛି। 7 ବର୍ଷ ହେଲା ଏହାକୁ ଆଗେଇ ନେବାରେ ସଫଳ ହେଇଛି। 17 ଜଣ ଲୋକରେ ଆରମ୍ଭ କରାଯାଇଥିବା ସଂଘ ଆଜି 8000 ସଭ୍ୟ ସଂଖ୍ୟା ହେଇପାରିଛି। ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଅଛି। ବରିଷ୍ଠ ନାଗରିକମାନଙ୍କର ସର୍ବପ୍ରକାର ଉନ୍ନତି, ଶାନ୍ତି, ସମୃଦ୍ଧି ଏବଂ ସୁରକ୍ଷା, ଏଇଟା ପାଇଁ ଆମେ କାମ କରୁଛୁ। ଏଇଟା କରିବାର କାରଣ ହେଲା, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ସୁବିଧାଟା ହେବ, ସେଟା କାଳକ୍ରମେ ସବୁ ଜିନିଷ ପାଇବେ। ଆଜି ଯାହାକୁ 50 ବର୍ଷ ହେଇଛି, କାଲି ସେ ବରିଷ୍ଠ ନାଗରିକ ହେବ। ଆଜି ଯାହାକୁ 20 ବର୍ଷ ହେଇଛି, ସେ କାଲି ବରିଷ୍ଠ ନାଗରିକ ହେବ। ତେଣୁ ବରିଷ୍ଠ ନାଗରିକମାନେ ବି ଭଲ ହେଲେ ସମସ୍ତେ ସେ ସୁବିଧାଟା ପାଇବେ। ତାପରେ ଏ ସଂସାରର ସ୍ରଷ୍ଟା ସେମାନେ, ସବୁ କରିଛନ୍ତି ସେମାନେ। ତାକୁ ଏଇ ଶେଷ ସମୟରେ ନିର୍ଯାତିତ କରିବା, ତାକୁ ଅସମ୍ମାନିତ କରିବା, ତାକୁ ବୁଝିବାନି, ଏଇଟା ଭଲ କଥା ନୁହେଁ। ତେଣୁ ପିଲାମାନଙ୍କ ମନରେ କେମିତି ବରିଷ୍ଠମାନଙ୍କ ପ୍ରତି ସମ୍ମାନ ବୃଦ୍ଧି ହେବ, ତାଙ୍କର ଆଗ୍ରହ ହେବ, ସେ ବାପା ମାଆଙ୍କର ଯତ୍ନ ନେବେ, ଏଥିପାଇଁ ଗାଁରେ ଗାଁରେ ବୁଲିକିରି ସଭା ସମିତି ମାନେ ଆମେ କରୁଛୁ। କରିକିରି ବୁଝାଉଛୁ, ତୁମେ ତୁମର ସବୁ ନିଅ ବୋଲି, ପଛପଟେ ସେ ନିଅ ବୋଲି ବୁଝାଉଛୁ। ଏଇଭଳିଆ ମିଟିଂ କରୁଛୁ। ଆଜି ମିଟିଂରେ ତ ଆପଣ ଦେଖୁଛନ୍ତି, 600 ଲୋକ ପୁରା ହଲ୍ ଫୁଲ୍ ହେଇକିରି ଥିଲେ ଏବଂ ନିରବ ଭାବରେ ବସିକି ସବୁ ଶୁଣୁଥିଲେ। ଆମେ ଆମ କାମ କରିବା ସହିତ ଆହୁରି ଅସହାୟ ଶିଶୁ ଆଉ ମହିଳାମାନଙ୍କ ପାଇଁ ବି କାମ କରୁଛୁ। ବରିଷ୍ଠ ନାଗରିକମାନଙ୍କର ଭତ୍ତା କେମିତି ବୃଦ୍ଧି ହେଉ, ଡାକ୍ତରଖାନାରେ ଭଲ ଡାକ୍ତର ନିଯୁକ୍ତି ରହିଲେ ବାହାରକୁ ଯାଇକିରି ଶୋଷଣର ଶିକାର ସେମାନେ ଆଉ ହେବେନି, ଆଉ ଟ୍ରେନରେ ବସ୍ରେ ଛାଡ଼ ଯେଉଁ ଆଗରୁ ମିଳୁଥିଲା ସେଇଟା ମିଳୁ ଏବଂ ଆମ ପାଇଁ ସ୍ୱତନ୍ତ୍ର ସିଟ୍ ରହୁ, ଟ୍ରେନରେ ସ୍ୱତନ୍ତ୍ର ବଗି ଲାଗୁ, ଏଇଟା ହେଉଛି ଆମର ଦାବି। ଏଇ କଲେ ଆମେ ବରିଷ୍ଠ ନାଗରିକ ସଫଳତା ଆମର